ଜମା ଲେଖା ହବନି ଆପଣଙ୍କର। କଣ ହେଲା, ଲେଖିବନି? ଲେଖ, ଲେଖିବ ନା ଲେଖିବ, ନହେଲେ ପିଟିକି ତୋ ଟାଙ୍କ ଭାଙ୍ଗିଦେବି। କଣ ହେଲା, ଆପଣ ଆମକୁ ମାରିବେ? ଆପଣଙ୍କ ତ ବହୁତ ସାହସ ମୁଁ ଦେଖୁଛି। ମାରିଲେ, ମାରିଲେ ଦେଖି। ଆପଣ ଜନଗଣନା କାର୍ଯ୍ୟକ୍ରମରେ ସହଯୋଗ ନ କରି ଓଲଟି ଆମକୁ ହାତ ଉଠେଇବା ପାଇଁ ଆସୁଛନ୍ତି। ଏସବୁ ଚଳିବନି ରେ ବାପ ଧନ। ମୁଁ 9ଟା ଘର ଦେଖେଇଛି, ମାନେ ସେ ଘରର ତୁମେ ନମ୍ବରିଂ କରିବ। କଣ ହେଲା, କଣ ହେଲା ସାର୍, ଏମିତି ପାଟିତୁଣ୍ଡ କାହିଁ କରୁଛନ୍ତି? ଦେଖନ୍ତୁ ଆଜ୍ଞା, ଆମେ ସରକାରଙ୍କ ତରଫରୁ ଜନଗଣନା କରିବାକୁ ଆସିଥିଲୁ, କିନ୍ତୁ ଭଦ୍ର ବ୍ୟକ୍ତି ଆମକୁ ସହଯୋଗ ନ କରି କୋଉଠି ସୁବିଧା ମିଳିବ, କିପରି ସୁବିଧା ମିଳିବ, କାହିଁକି ମିଳୁନି, ଏହିପରି ଯୁକ୍ତି କରି ଆମକୁ ମାରିବା ପାଇଁ ଆସୁଛନ୍ତି। ଆଚ୍ଛା ସାର୍, ଆପଣ ଏଗୁଡାକୁ ଦେଖିଲେ, ଏଗୁଡା କଣ ଘର ଭଳିଆ ଦେଖାଯାଉଛି? ଆଉ ଏଥିରେ ପୁଣି ଆମକୁ ନମ୍ବରିଂ କରିବା ପାଇଁ ବାଧ୍ୟ କରୁଛନ୍ତି, ଆଉ ଆମେ ନମ୍ବରିଂ ନ କରିବାରୁ ଆମ ସହିତ ଝଗଡା କରୁଛନ୍ତି। ଏଇଟା କିନ୍ତୁ ତୁମେ ଠିକ କଲନି ମଉସା। ଏମାନେ ସରକାରଙ୍କ ତରଫରୁ ଜନଗଣନା କରିବା ପାଇଁ ଆସିଛନ୍ତି, ତୁମେ ସେସବୁରେ ସାହାଯ୍ୟ ନ କରି ଏମାନଙ୍କ ସହିତ ତୁମେ ଝଗଡ଼ା କରୁଛ। ମୋର ଜନସାଧାରଣ ମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଜନଗଣନା ବିଷୟରେ ଅବଗତ ହୁଅନ୍ତୁ ଏବଂ ସରକାରଙ୍କର ଜନଗଣନା କାର୍ଯ୍ୟକୁ ସୁଚାରୁ ରୂପେ ସମାପ୍ତ କରାନ୍ତୁ।